ସ୍କୁଲ ରେ ଚେ ଆଶଳାରେ ସରସ୍ୱତୀ ପୂଜାୟନ ଖାତିର ତେ ହୁଏ ନା ଗଣ୍ଡଗୋଳ ସ୍କୁଲ ରେ ଚେ ଆଶଳାରେ ସରସ୍ୱତୀ ପୂଜାୟନ ଖାତିର ତେ ହୁଏ ନା ଗଣ୍ଡଗୋଳ ଆର୍ ତାପାଙ୍ଗ ତୁପୁଟ ଏନାକୋ ପୋଲିସ ଆର୍ ଅତୁ ରିନ ହୋଳ ବାଙ୍ଗମା ସ୍କୁଲ କମିଟି ସାଉ ନୁକାନ ଚିତର ନେଲ ଯାମାକନା ୱେଷ୍ଟ ବେଙ୍ଗଲ ରେ ନାଙ୍ଗ ପୁରୁଲିଆ ଜିଲ୍ଲା ବରୁଡ଼ି ପଞ୍ଚାୟତ ପାରୁଲି ଅତୁରେ ନା ପାରୁଲି ଅତୁରେ କେମିତି ସ୍କୁଲ ମେନା ଯାହା ସ୍କୁଲ ଚେ ତେହେଁ ବାଙ୍ଗମା 14 ଫେବୃଆରି ହିଲ ସରସ୍ୱତୀ ପୂଜା ପଡ଼ାବ କନା ଆର ନା ସରସ୍ୱତୀ ପୂଜାକେ ମାଷ୍ଟର କୋ ଆର୍ ପ୍ରଶାସନ କୋ ଅନା ସ୍କୁଲ ରେ ସରସ୍ୱତୀ ପୂଜା କ ମେନ୍ତେ କୋ ଠେଉକଲିଆ ଆର ଅନା ନେଲତେ ଅଣ୍ଡେନ କୋ ପିଟିଏ ଏମଟିଏ ବାଙ୍ଗା ଯାହା ସ୍କୁଲ କମିଟି ମେନା କୁଆ ସ୍କୁଲ କମିଟି ରେ ଚେୟାରମ୍ୟାନ ମିଟ ଲିଖିତ ଭାବରେ ଅଲ କାତେ ଏମ କି ଆଜ ଯେ ଆଲେ ଅତୁ ବାଙ୍ଗମା ପାରୁଲି ଅତୁ ସ୍କୁଲ ରେ ଦୋ ସରସ୍ୱତୀ ପୂଜା ବାଙ୍ଗଲେ ବଙ୍ଗା ଅଚୁଆ ଆର ଅନାଗେ ପ୍ରଶାସନ ବାଙ୍ଗ ଏ ଆଞ୍ଜମ ଲେତେ ଜୋର ଜବରଦସ୍ତ ତେହେଁ ବାଙ୍ଗମା 14 ଫେବୃଆରି ହିଲ ଅନା ସ୍କୁଲ ରେ ଚେ ଆଶଳାରେ ସରସ୍ୱତୀ ବଙ୍ଗା ହେୟା ଅନା ଖାତିର ତେ ଟଲା ହଳ ମିଟ କାତେ ଅନା କୋ ବିରୋଧ ଲିଆ ବିରୋଧ ଖାତିର ତେ ପ୍ରଶାସନ ପୋଲିସ ବଳ ଭେଜା କାତେ ଅନା ଉନକୁ ଅତୁ ହୋଳ ସଲା ଏତାପାଙ୍ଗ ତୁପୁର ଚେ ଯାହା କୋ ବିରୋଧ ତାହେନ ଉନକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦି ଲାଗି ସାପଡ଼ାଉ ଲେନା ତବେ ନଡ଼େ ମେନ୍ ତରା ଗାନୁଆ ଯେ ସମ୍ବିଧାନ ରେ ହଁ ବନୁଆ ଯେ ଅକୟ ଅଫିସର ହଁ ଲିଖିତ ଭାବରେ ବା ଏମ ଦାଳିଆ ଯେ ଯାହା ତିନ ସରକାରୀ ଅନୁଷ୍ଠାନ ସ୍କୁଲରେ ସରସ୍ୱତୀ ବଙ୍ଗା ଦାଳିଆ କ ମେନ୍ତେ ଏଖାନ ଅଲିଖିତ ଭାବରେ ଭାରତ ରେୟା ଯତ ଜାଗାରେ ନିତ ନନକାନ ପୂଜା କ ଦିକୁ ବଙ୍ଗା ଚେଟେସା ବଙ୍ଗା କୋ ବଙ୍ଗା ହାକୁ କନା ନକାନ ଚିତର ଯା ହଉ ଚେଙ୍ଘା ଇଦି କନା କୋ ବୈ ବୈତେ ଅଦିମ କୋ ସାନ୍ତାଳ କୋ ଅନା କୋ ବିରୋଧ ଅଗୁ କା ତେହେଁ ନେଲ ଯାମ କନା ନକାନ ଚିତର ଯାହା ଦୋ ୱେଷ୍ଟ ବେଙ୍ଗଲ ରେୟା ପାରୁଲି ଅତୁ ପୁରୁଲିଆ ଡିଷ୍ଟ୍ରିକ୍ଟ ରେ ନାମ ପାରୁଲି ଅତୁ ରେ ନକାନ ଚିତର ନେଲ ଯାମ କନା ଯେ ସରସ୍ୱତୀ ବଙ୍ଗା କୋ ବିରୋଧ କା ସୁନୀଲ ହାସ୍ତା ଅଗନି ଯାହା ଚେୟାରମ୍ୟାନ ମେନା ସ୍କୁଲ ଚେୟାରମ୍ୟାନ ଉନି ନୂଆ କଥା ବିରୋଧ କା ଅନା ଭିଡ଼ିଓ ନିତ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ କନା ତବେ ପେ ନେଲ ଦାଡ଼ିଆ କନା ଆପେ ଚିତର ଉଦୁ ଆପେ କନେନ ଯାହା ଦୋ ସରସ୍ୱତୀ ପୂଜାରେ ହୁଏ ନା ଗଣ୍ଡଗୋଳ ସରସ୍ୱତୀ ବାଙ୍କ ବଙ୍ଗା ଖାତିର ତେ ପ୍ରଶାସନ ପୋଲିସ ବଳ ଲଗାଉ କାତେ ଉନକୁ ଯାହା କୋ ବିରୋଧ ତାହେଲେ ଉନକୁ ଚଟରେ ନାନା ଧମକ ଏମା କାଚେ ମକଦ୍ଦମା କ ଏମାନଙ୍କ ଲାଗି ଚେତାବ କାଟ କୁଆ ଆପେ ବଙ୍ଗା ଅଛ ଆପେ ପ୍ରଶାସନେ ଛୁଟାଉ କନା ଯେ ଯାହା ଲେଖାତେ ନୂଆ ଆଶଳାରେ ପାରୁଲି ତୁ ସ୍କୁଲରେ ଆଜେ ସରସ୍ୱତୀ ବଙ୍ଗାୟା ଚଲ ତ ବନାରେ ଝରକ ଗେବ ନେଲ ଯୋଗ ଲାଗେ ସାରାମ କୁ ଜୁହାର ଇ ସୁନୀଲ ହାସ୍ତା ଆର୍ ନୂଆ ପରୁଲି ଆତୁ ମୁରାଟି ପଞ୍ଚାୟତ ରା ସାତୁରୀ ବ୍ଲକ ପୁରୁଲିଆ ଜିଲ୍ଲା କଣ ଇ ଲାଗେ କଣା ଯେ ତିହି ନୂଆ ପୁରୁଲି ପ୍ରାଇମାରି ସ୍କୁଲ ରେ ସରସ୍ୱତୀ ପୂଜା ହୋଇଲେ ତ ଚାଲ କଣା ଆଦୋ ନୂଆ ପୁଲିସ ପ୍ରଶାସନ କୁ ଆଇଛ କଣା ଲକଡାଉନ କଣା ପୂଜା ତ ଆପ ତା କଣା ଲାହା ତ ଚାଲୁ ତା କଣା ନୂଆ ସ୍କୁଲ ରେ ମେନ କଣ ଆଲେ ରେ ହଲା ଲୋକେସନ କେ ଲାଇଙ୍ଗି ସୁନୀଲ ହାସ୍ତା ନୂଆ ପୁରୁଲି ଇନଷ୍ଟିଚ୍ୟୁଟ ଗାତା ଫ୍ରେଣ୍ଡ ସଭାପତି ସମ୍ପାଦକ କନାଇ ଆର ଅତୁରେନ ହ ମିଟ କନାଇ ଆଦୋ ଆଲେ ହଲାଲେ ଅବଜେକ୍ସନ କେଲା ଆରେ ଚିଠି ଆକାର ଦେଲେ ଏମା ଦିଆ ଦିଦିମଣି ହେଡ଼ମିସ୍ ଆଦୋ ଆଲେ ରେ ମେଥା ଦିଆ ଯେ ନୂଆ ସ୍କୁଲରେ ତ ଧର୍ମୀୟ ଆଚାର ଅନୁଷ୍ଠାନ ତ ବାଇ ଗାନୁଆ ଯା ସେ ମିଟା ହବୁନ ବଡ଼ାୟା ଯେ ସମ୍ବିଧାନ 28 ଧାରା ଅଲ ମେନା ଯେ କୋନ ଧର୍ମୀୟ ଆଚାର ଅନୁଷ୍ଠାନ ସ୍କୁଲ କାମ ନୁହଁ ବିଶେଷ କରି ସରକାରୀ ସ୍କୁଲରେ ତ ଆଦୋ ନୂଆ ସତ୍ୟ ହଁ ଦି ନୁହଁ ମାଷ୍ଟର ସେ ଯାଇ କୁ ଆଗକୁ ହେଇ କିନା ପୁଲିସ ପ୍ରଶାସନ ଆର ବୁଝାଇ କିନା ଜଣେ ପୂଜା ହୋଇ ମା ତ ଆବୁ ଦିନ ଲେ ବନା ଆବୁ ତ ବାଙ୍ଗ କାନା ବୁନ ମୂର୍ତ୍ତି ପୂଜା ହଡ଼ ତ ହିନ୍ଦୁ ବାଙ୍ଗ କାନା ବୁନ ମୁସଲିମ ବାଙ୍ଗ କାନା ବୁନ ଖ୍ରୀଷ୍ଟ ବାଙ୍ଗ ଆବୁ ସନା ଧର୍ମ ହଡ଼ କାନା ବୁନ ଓନା ଖାତିର ତେ ନିତ ନଏ ଆବୁ ବୁନ ୟାମ ଗିଲା ମା ଜାଲାଲେ ଜେ କିନା ଜେ ନଣ୍ଡେ ତ ସ୍କୁଲ ତ ପୂଜା ବାହି ମା ଦେଖତି ଗତ ଭାରତ ତ ଧର୍ମ ନିରପେକ୍ଷ ଦେଶ କାନା ତ ନଣ୍ଡେ ଆକୁ ଯାହା ଇଛେ କୁ ଦାଳିଆ କର ଅତ ବୁଝେ ମା ହଡ଼ ରେ ମା ସ୍କୁଲ ରେ ବାହି ହୋଇବା ଯେ ସେ ସ୍କୁଲ ମିଟା ନିରପେକ୍ଷ ଜିନିଷ କାନା ସବ ହଡ଼ଗି ଆବୁନ ବଡ଼ାୟା ଯେ ସମ୍ବିଧାନରେ 28 ହଲ ମେନା ଯେ ଧର୍ମୀୟ ଆଚାର ସ୍କୁଲରେ ଆମ ପୂଜା ବାମ ଜାମା ମେନଖାନ ନଣ୍ଡା ଗୁକୁ ଚଲା କେନା ଆଲେଲେ ଚେ କେନା ନଣ୍ଡା ବନ୍ଦ ଆମା ଆର ଯଦି ବାପୁ ବନ୍ଦ ଦେୟା ତାହେଲେ ଆଲେ ଷ୍ଟେପ ଆଗାମୀ ଚିର ଷ୍ଟେପ ହୋଇଯିବା ଇହାଇ ବଡ଼ା ଚୁପିଆ ମେନଖାନ ନିତ ଆଡ଼ିଗାନ ପାଇ କେନା ପୁଲିସ ପ୍ରଶାସନ ଏଠୁମୁନ ନେଲ କମା ନୁକୁ ପୁଲିସ ପ୍ରଶାସନ ଗାଡ଼ି କୁହା ଚଲା କାନ ଗିଆ ଆର ନତେ ଗାଡ଼ି କୁହା ଚଲା କାନ ଗିଆ ଆଦୋ ଗୋଟା ଦିନିଆ ବନ ନେଲ ଗିଆ ଆଗୁ ଏଇଆ କଣ ତ ଆଡ଼ିଗାନ ପୁଲିସ ପ୍ରଶାସନ ମେନା କୁହା ଏଟା ଜି ପୁଣି ଚେକ ହେଲା ଆଦିବାସୀ ନଣ୍ଡେ ହେ ନଣ୍ଡେ ନହାଇ ମେନ୍ ଦିଏ କା ଯେ କିଛୁ କାଣ ଆଦିବାସୀ ନଣ୍ଡେ ହଡ଼ ମେନା କୁହା ସାନ୍ତାଳ ତ ଉଙ୍କୁ ଚେକ ହେଲା ଯେ ପୂଜା ହେଇଯିବ ମା
mana guardian kuce kena puja hoyo ma to jilkan guardian jilkan hor jilkan santar nuku to je school sosti puja hoyo ma apuna gije ko sarai ma apun je kena murti puja hoyo ma abo dharam kolam kor lagu ma me kan nuku kuce kena puja hoyo ma are ba okaren hor kam am do kisem cenga am do apun puja ma jangan itu cenga to hoyo asana dharam kolam kor hata to hoyo ma Menkan aburan hari lagu cek aja abu cipun cek dari ya. Menkan he, abu dari ya. Ini school tak puja lagi umma. Ada school tu thaman mereka tes kena. School tu bandar dia puja tu. Waktu rule mina, ayat mina. No ayat ni tu bandar tu pulih pasal anu ko hard. Teacher, berapa jam kinto orang senyap jua. Ado no ay, ada banyak cek aja no atur ay no disumur ay. Ada adu sih ko coba. Ada adu sih koi ramai tu cokran tu mana. Ada cokran tu tu okai jalan tu pun puja dia. Nita aburan, bos semua kau sokkan mana muda, bondo muda, punya orang ini, nita ya, nita ya. Okey lekan sekolah ram cawat itu, okey lekan sekolah cawat itu nama sekolah itu. Nah, sekolah ni, dah sekolah nama, sihir ya, baca cawat mana itu nama, dharma itu ikut na. Nada ala balik berdas ta, ala balik berdas ta, nita gota bos semua kau gota, dunia kau anjama gota, nita ala, terus itu mula, terus itu hari naik, tar orang itu nita, aburan orang bagus ucap kena, cawat itu nama, dalam pun. Jauh jauh sabun malikwa. Mereka aburan orang noy. Citer bitir. Pakai kau Hindu kan? Pakai kau Kristen kan? Pakai kau Muslim kan? Hindu mana? Jadi noda. Puja hiwa dalam kita boleh berdas naya. Allah orang le. Puja ya. Tiada kan? Wah, puja mana? Dalam noda jahal le benua iskura. Am sikit kan? Am bikin sikit. Noda le jahal le. Benua. Noda le kau puja le. Kau le puja.